ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ପୁଅଙ୍କର କମ୍ପାନୀ ସମ୍ପର୍କରେ ଏକ ୱେବ୍ସାଇଟ୍ରେ ପ୍ରକାଶିତ ଖବରକୁ ନେଇ ଓଡ଼ିଶାରେ ସୃଷ୍ଟି ହୋଇଛି ରାଜନୈତିକ ପ୍ରତିକ୍ରିୟା। ବିଜେଡି ଏବଂ କଂଗ୍ରେସ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିବାବେଳେ ଖବରରେ କୌଣସି ସତ୍ୟତା ନଥିବା କହିଛି ବିଜେପି। ବିଜେପି ସରକାର ଦୁର୍ନୀତି ନୀତିରେ ପରିଣତ ହୋଇଛି, ତେଣୁ ସେ ଯାହା କହୁଛନ୍ତି ସତ। ଆସିବା ପୂର୍ବରୁ ଗୋଟିଏ ହେଲେ ଦୁର୍ନୀତି ଦେଖାଯାଉନି, କାହିଁକିନା ଦୁର୍ନୀତି ଆଉ ନୀତି କରିଦେଲା ପରେ ଦୁର୍ନୀତି କୋଉଠୁ ଆସିବ? ଇଡି, ସିବିଆଇ ଏବଂ ଇନକମ୍ ଟ୍ୟାକ୍ସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଦୁଇ ଜଣ ସୁପ୍ରିମକୋର୍ଟର ପଦାସୀନ ବିଚାରପତି ଏହାର ତଦନ୍ତ କରନ୍ତୁ। ଯିଏ କରିଛନ୍ତି ତାଙ୍କ ନାଁରେ ଗୋଟେ ମାନହାନି ମକଦ୍ଦମା ଦାୟର ହୋଇସାରିଛି, 100 କୋଟି ଟଙ୍କାର ମାନହାନି ମକଦ୍ଦମା ଦାୟର ହୋଇଛି, କୌଣସି ସତ୍ୟତା ନାହିଁ।